ଗଞ୍ଜାମ ଜିଲ୍ଲା ଅଗସ୍ତିନୁଆଙ୍ଗା ଚିଦାନନ୍ଦ ଦିବ୍ୟଧାମ ଆଶ୍ରମ ମଣିଷର ପରିଣତ ବୟସର ବନ୍ଧୁ ହୋଇରହିଛି। ଋଷିକୁଲ୍ୟା ଓ ବଙ୍ଗୋପସାଗରର ମିଳନସ୍ଥଳୀ ଅବା ମୁହାଣ ନିକଟରେ ଅବସ୍ଥିତ ଚିଦାନନ୍ଦ ଦିବ୍ୟଧାମ ଆଶ୍ରମ ମଣିଷ ତାହାର ଶେଷ ସମୟରେ ପାରିବାରିକ ଜଞ୍ଜାଳକୁ ତ୍ୟାଗ କରି ବୟସର ଅପରାହ୍ନରେ ହରିନାମ ଜପ କରି ଆସୁଛନ୍ତି। ଅତୀତର ଦୁଃଖକୁ ଭୁଲି ବର୍ତ୍ତମାନ ସମୟରେ ଅଖଣ୍ଡ ହରିନାମ ଜପ କରି ଆସୁଛନ୍ତି ବୟସ୍କ ଲୋକମାନେ। ପାରିବାରିକ ଜୀବନରୁ ଦୂରେଇ ଯାଇ ଶେଷ ମୁହୂର୍ତ୍ତରେ ମନର ଶାନ୍ତି ଓ ନୂତନ ବନ୍ଧୁମାନଙ୍କ ଗହଳିରେ ଜୀବନଯାପନ କରୁଛନ୍ତି ବୟସ୍କ ମହିଳା ପୁରୁଷ। ଆଉ କ'ଣ ଆଉ ନବା, ଆଉ ଜୀବନରେ ଆଉ କ'ଣ ଅଛି କି? ଲାଷ୍ଟକୁ ଇଏ ହରିଙ୍କର ନାମ ଗାଇକି ବାସ ଯିବା। ଇଏ ସବୁ ସେପ୍ଟ ଅନୁଯାୟୀ 4 ସେପ୍ଟ ସିରିଏଲ 6 9 9 12 12 3 3 6 ଏ ପ୍ରକାର ସେପ୍ଟ ମାସକୁ ମାସ ଚେଞ୍ଜ ହେଉଛି। ଘରେ ପିଲାମାନେ ବହୁତ ଦୁଃଖ କରୁଛନ୍ତି, କାହିଁକି ସାର୍ ଯାଉଛନ୍ତି ଦୁଃଖ କରୁଛନ୍ତି, ହେଲେ ଆଉ ସିଆଡ଼େ ମନେ ହେଉନି ଏଇଠି କେମିତି ରହିଛୁ ଇଏ ଇଏ ସେଇଟା ରହିଯାଉ ଭଲ ଲାଗୁଛି। ଏ ମନେ ପଡ଼ିଲେ ପ୍ରେସ କରିଗଲେ ଯିବା ପଡ଼ୁଛି, ଘରେ ଯାଇକି ବୁଲିକି ଆସୁଛି ଆଉ ଯାଇକି ଦିନ ବେଳେ ରହିକି ସାଙ୍ଗେ ପଳେଇବା କଥା। ଭଗବାନ ବୋଲେ ଆମେ କ'ଣ ସେଇଟା ସଂସାର ଆମେ କ'ଣ କରିପାରିବା? ଆଜ୍ଞା ହଁ, ଆଉ ହରିପାଖକୁ ଆମେ ସେଟା ଭଗବାନ ଆମକୁ ପାପ କରୁଛୁ କି ପୁଣ୍ୟ କରୁଛୁ ଆମେ ସେଥିରେ କିଛି କହିହେବନି, ଯାହା ପ୍ରଭୁ ଯାହା ଦେଲେ ଆଉ ଉଦ୍ଧାର କଲେ ଆଉ ସେଇଟା ଆମେ ହରିନାମ ଜପ କରିବା ସହ ନିଜର ସାମର୍ଥ୍ୟ ଅନୁଯାୟୀ ବିଭିନ୍ନ ପ୍ରକାର ପରିବା ଚାଷ କରି ନିଜେ ଖାଦ୍ୟ ପ୍ରସ୍ତୁତ କରିବା ସହ ବଳକା ପରିବାକୁ ବିକ୍ରି କରି ନିଜ ଖର୍ଚ୍ଚ ପାଇଁ କିଛି ସଞ୍ଚୟ କରିଥାନ୍ତି। ଘର ପରିବାର ଛାଡ଼ିକି ମୁଁ ଆସିକି ଏଠି ରହିଛି, ପୁଅ 2ଟା ଝିଅ 2ଟା, ସେମାନେ ବି ବିବାହ ତୋଳା ହୋଇଯାଇଛନ୍ତି, ନାତି ନାତୁଣୀ ହୋଇଯାଇଛନ୍ତି, ଆଉ ନାତି ନାତୁଣୀଙ୍କ ବିବାହର ଆରମ୍ଭ ଚାଲିଲାଣି। ମୁଁ ତାଙ୍କୁ ଛାଡ଼ି ଦେଇକି ଭଗବାନଙ୍କ ନାମ ପ୍ରେମରେ ମୁଁ ବାୟା ଭଗ, ଯେଉଁଠି ନାମ ଚାଲିଲା ମୋର ଏଠି ପ୍ରିୟ, ସେଠି ମୋତେ ଯେତେ ଭଲ ଲାଗୁଛି କହିଲେ ନ ସରେ ଆଜ୍ଞା। ସବୁଠି ଏଠି ନଡ଼ିଆ ଗଛ ଲାଗିଛି, ବଗିଚା ଗଛ ଲାଗିଛି, ଗାଈ ଅଛନ୍ତି, ଗାଈ ବି ଦୁହୁଁଛି, କ୍ଷୀର ଦୁହୁଁଛି, କ୍ଷୀର ଦିଓଳା ଦୁହୁଁଛି, ନାମ କରୁଛି, ଆରାମରେ ଖାଇକି ଭଗବାନଙ୍କ ଦୟାରୁ ଅଛି। ଭଗବାନଙ୍କୁ ଡାକୁଛି ଯେ ଏ ଜନ୍ମରୁ କେମିତି ମୋତେ ମୁକ୍ତି କରିଦିଅ, ଆଉ ଏ ଭିତରେ ପୁରାନି ଆପଣଙ୍କ ପାଖକୁ ମୋତେ ନେଇଯାଏ। ଏଇ ଜଞ୍ଜାଳ ଭିତରେ ପଡ଼ିକି ବହୁତ କଷ୍ଟ, ଏ କଷ୍ଟ ଭଳିଆ କଷ୍ଟ ନାହିଁ। ଯେତେବେଳେ ଆମ ବାପା ମରିଗଲେ ଆମେ ଖାଇବାକୁ କିଲେ ଚାଉଳ ପାଉନଥିଲୁ, ବହୁତ କଷ୍ଟ କରିଛୁ, କଷ୍ଟ କରିକି ଭଗବାନଙ୍କୁ ଡାକି ଡାକି ସେ ଆଜି ମୋ ଡାକ ଶୁଣିକି ଅଚଳାଚଳ ସମ୍ପତ୍ତି ଦେଇଦେଲେ। ସେ ସମ୍ପତ୍ତି ବି ଆଉ ଇଚ୍ଛା ହେଲାନି ଯେତେବେଳେ ଏ ଭିତରେ ପଶିଗଲି, ସବୁ ତୁଚ୍ଛ କରିଦେଇକି ତାଙ୍କ ପଛରେ ମୁଁ ଚାଲିଛି। ସେ ମୋତେ କେଉଁଠିକି ଦେବେ କ'ଣ କରିବେ ଏକଥା ତ କହିପାରିବାନି। ଦୀର୍ଘ ବର୍ଷ ଧରି ହରେ ରାମ ହରେ କୃଷ୍ଣର ମଧୁର ସ୍ୱରରେ ମନଲୋଭା ପ୍ରଦୂଷଣ ମୁକ୍ତ ପରିବେଶରେ ନିରନ୍ତର ଜୀବନଯାପନ କରନ୍ତି ବୟସ୍କ ବ୍ୟକ୍ତିମାନେ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଲୋକାଲ 18।